ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ବ୍ଲକ ଚୁଡ଼ାଖାଇ ପାହାଡ଼ ନିକଟରେ ଜଣେ ଯୁବକ ଗୁଳିମାଡ଼ରେ ଆହତ ହୋଇଛନ୍ତି। ଯୁବକ ଜଣକ ବ୍ରାହ୍ମଣୀପାଲି ପଞ୍ଚାୟତର ଭୁଡ଼ା ଗ୍ରାମର ଶାନ୍ତନୁ ରାଉତ ବୋଲି ଜଣାପଡ଼ିଛି। ଶାନ୍ତନୁ ନିଜ ଗାଁରୁ ନିକଟସ୍ଥ ନିଜ ଭଉଣୀ ଗାଁକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସ୍ଥାନୀୟ ଲୋକ ଶାନ୍ତନୁକୁ ତର୍ଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତାଙ୍କ ଦୁଇ ଗୋଡ଼ ଆଣ୍ଠୁରେ ଗଭୀର ଆଘାତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଶାନ୍ତନୁଙ୍କୁ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତର୍ଭା ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ବେଳେ ଏହା ଗୁଳିମାଡ଼ କି ନୁହେଁ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରକାଶ କରିଛି।